ସାଙ୍ଗ ହବନି ଗୋଳେ ହବନି ଗଣ୍ଠି ହେଇଛି ମୋର ହବନି ନା ସାଙ୍ଗ ହବନି ଜାଣିଲ ହୁଗୁଳି ହେଲା ବେଳେ ଲାଗୁନି ରେ ସାଙ୍ଗ ତଥାପି ଚେଷ୍ଟା କରିବା ହବନି ଆରେ ହୁଗୁଳି ଆସୁନି ଟିକେ ଚାଲୁନୁ ଏଇଠି ହଗିବୁ ନା କଣ ଚାଲୁନୁ ରେ ସାଙ୍ଗ ହବନି ଆରେ ହବ ସାଙ୍ଗ ଦେଖ ବସିଯାଇଛି ସାଙ୍ଗରେ ସାଙ୍ଗ ଆରେ ସାଙ୍ଗରେ ଦେଖ ବସିଯାଇଛି ରେ ସାଙ୍ଗ ଦେଖ ବସିଯାଇଛି ଆଚ୍ଛା ବାହା କର ବାହା ଆରେ ଖୋଲୁନୁ ଏଇଠି ଖୋଲିଆ ନା ଖଟ ଉପରେ ଖୋଲିଥାନ୍ତୁ ଓହୋ ଆରେ ହୁଗୁଳି ବାହାରୁଛି ବାହାରୁଛି ଭାରି ଓ ଦେଖିଲୁ କେତେ ଖୋଲା ପବନ ଓହୋ କି ଶାନ୍ତି ଯୋଉ ସୁଲସୁଲିଆ ପବନ ସାଙ୍ଗ ଏମିତିଆ ପ୍ଲେସ୍ ପାଇବୁ ଲାଟିନରେ ମିଳିବ କେବେ ପାଇବୁ କହିବୁ ଆରେ ବୁଆ ତୋର ବାହାରିଲାଟି ନାଇଁ ରେ ସାଙ୍ଗ ହେଲା ବେଳେ ଲାଗେ ଲାଗୁନି ପୁଅକୁ ରକେଟ ଖଇନି ଦିଅ ପୁଅକୁ ସିଗାରେଟ ପାକୁଟି ଦିଅ ଦିଅ ପୁଅ ମୋର ଝାଡା ଫେରିବାକୁ ଆସିଛି ଗାଣ୍ଡୁରି ବାହାରୁନି ଘୁଅ ଏଇ ଗାଣ୍ଡୁରି ଭଗବାନ ସବୁ ସରିଗଲା ଭଗବାନ କାଲି ରାତିରେ ଦିବି ଚିକେନ ଖାଇଥିଲି ଭାବିଥିଲି ଦିନ ଦିଟା ଯାଇ ଯିବ ଏ ପ୍ରଭୁ କଣ କରି ପଇସା କୋଉଠୁ ଆଣିବି ଏ ପ୍ରଭୁ ବୋଲି କଣ କରିବି ସରିଗଲା ଭଗବାନ ଖାଇବୁ ଦିଆ ବାଗେ ତା ଚୁଙ୍ଗୁଟେ ଖାଇବି ରାଇତା ଖାଉନୁ ବାଲ୍ଟା ଖାଇବସି କିଛି ଲାଗିଥିଲି